ଇଲେକ୍ସନ୍ ସରିଯାଇଛି, ରେଜଲ୍ଟ ବି 11 ତାରିଖରେ ବାହାରିବାର ଅଛି, କିନ୍ତୁ ସୁପ୍ରିମକୋର୍ଟ ନିର୍ଭୟା କେସ୍ ପାଇଁ ଯେଉଁ 4 ଜଣଙ୍କୁ ସମୟ ଦେଇଥିଲେ 7 ଦିନ, ସେ 7 ଦିନ ଆଉ ମାତ୍ର 2 ଦିନ ବାକି ଅଛି। 2 ଦିନରେ ଏପର୍ଯ୍ୟନ୍ତ ମୁକେଶ କଥା କହିବି, ମୁକେଶ ପାଖରେ କୌଣସି ଲାଇଫ୍ ଲାଇନ୍ ନାହିଁ ଦେବା ପାଇଁ କି ବାହାନା ନାହିଁ, ସେ ତ ଦେଇପାରିବ ନାହିଁ, କିନ୍ତୁ କହି ହେଉନାହିଁ ସେ ଆଗକୁ କ'ଣ କରିପାରେ, କାରଣ ବହୁତ କିଛି ରଚନା ସେ କରିପାରେ, କାରଣ ତା ମାଇଣ୍ଡ ହିଁ ସେମିତି, ସିଏ ହିଁ ସେମିତି, ଅଲଗା କିଛି ପ୍ଲାନ୍ ତାଙ୍କର ଓକିଲ ସହିତ ମିଶିକି କରିପାରେ। ତାପରେ ଅକ୍ଷୟ କଥା କହିବି, ଅକ୍ଷୟ ଯେହେତୁ ମ୍ୟାରେଡ୍ ଲୋକ ଅଛନ୍ତି, ତାଙ୍କ ପାଖରେ ବହୁତ ପ୍ରକାର ପ୍ଲାନ୍ ଅଛି, ଯେହେତୁ ତାଙ୍କ ସ୍ତ୍ରୀଙ୍କୁ ବି ସେ ଲଗେଇଦେବେ, ଅଲଗା ଫ୍ୟାମିଲିକୁ ବି ଲଗେଇଦେବେ, ତ ସିଏ ବି କିଛି କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁକେଶ କିଛି କରିପାରିନାହିଁ କି ଅକ୍ଷୟ ବି କିଛି କରିନାହିଁ, ଆବେଦନ କରିନାହାନ୍ତି। ମୁଁ ବର୍ତ୍ତମାନ ଆସିବି ପବନ କଥାକୁ। ପବନ ପାଖରେ 2-2ଟା ଲାଇଫ୍ ଲାଇନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଲାଇଫ୍ ଲାଇନ୍ ୟୁଜ୍ କରିନି। ଆକ୍ଚୁଆଲି ତା ମାଇଣ୍ଡରେ କ'ଣ ଅଛି କି ତାଙ୍କ ଓକିଲ ମାଇଣ୍ଡରେ କ'ଣ ଅଛି କି ଅଲଗା ନୂଆ ପ୍ଲାନ୍ ସେମାନେ କ'ଣ କରିବେ ଲାଷ୍ଟ ଦିନେ କରିବେ, ଯଦି ସୁପ୍ରିମକୋର୍ଟ କେବେ ପୁଣି ତାଙ୍କର ଅର୍ଡ଼ର ଦେବେ ଫାଶୀ ପାଇଁ, ତ ସେଇଟା କିଛି ଜଣାପଡ଼ୁନି। ଆଶା କରାଯାଉଛି ଏମାନେ ଲାଷ୍ଟ ଦିନରେ ହିଁ ଦେଇପାରନ୍ତି, କାରଣ ଏମିତି ଆଗରୁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଲାଷ୍ଟ ଦିନରେ ହିଁ ଅକ୍ଷୟ କରିଥିଲା। ପବନ କିଛି ବି କରିନଥିଲା, ନା ତା'ର କୌଣସି ଡର ଭୟ କିଛି ଅଛି କି କୌଣସି ସୁପ୍ରିମକୋର୍ଟର ଆଦେଶକୁ ଠିକ୍ ଭାବରେ ଏମାନେ ମାନୁନାହାନ୍ତି। କହିବାକୁ ଗଲେ ପବନର ବାପା ବି ତ କହୁଥିଲେ, ନାଇଁ ମୋ ପୁଅ ଇନୋସେଣ୍ଟ, ସେ କିଛି ବି କରିନି, ସେ ଛୋଟ ପିଲା, ମାନେ ଛୋଟ ପିଲାମାନେ, ତା'ର ବୟସ ହୋଇନଥିଲା, ଏଜ୍ ଯେଉଁଟା ଫର୍ଜି ଏଜ୍ ସାର୍ଟିଫିକେଟ୍ ବି ଦେଇଦେଇଥିଲେ ସିଏ, ବର୍ତ୍ତମାନ ସେ ଆଉ କ'ଣ କ'ଣ ସାର୍ଟିଫିକେଟ୍ ଦେଇପାରନ୍ତି ଆଶା କରାଯାଉଛି, କାରଣ ମିଡ଼ିଆ ସାମ୍ନାରେ ତାଙ୍କ ବାପା ବି 6-7 ଫୁଟ ଦୂର ଗୋଟେ ପେପର ଦେଖାଉଥିଲେ, ଏହିସବୁ ସୁପ୍ରିମକୋର୍ଟ ବା ପୋଲିସ ମୋ କଥା ଶୁଣନ୍ତୁ ଟିକେ, ମୋର କଥା ଶୁଣିଲେ ମୋ ପୁଅ ନିଶ୍ଚିତ ଭାବରେ ବଞ୍ଚିପାରିବ, ଏମିତି ବହୁତ ପ୍ରକାର 7-8 ଫୁଟ ଦୂର ପେପର ଲେଖିକି ଆଣିଥିଲେ, କିନ୍ତୁ ସେ ପେପର ଏପର୍ଯ୍ୟନ୍ତ ଯାଞ୍ଚ ପରିଚୟ ହୋଇନାହିଁ, କାରଣ ସେସବୁ ମିଛ ପ୍ରମାଣିତ ହୋଇଯିବ ଯଦି ବି ହୁଏ। ଦିଲ୍ଲୀ ହାଇକୋର୍ଟ ତାଙ୍କର ଲାଷ୍ଟ ଡିସିସନ୍ ମଧ୍ୟ ଶୁଣେଇବେ ଏ 7 ଦିନ ପରେ, କ'ଣ ହେବ କୌଣସି କାହାକୁ କିଛି ଜଣା ନାହିଁ, କିନ୍ତୁ ସରକାର କାହିଁକି ଏମାନଙ୍କୁ ଏତେ ଦିନ ପୋଷିବେ ସେଇଟା ବି ଗୋଟେ ମାନେ କ୍ୱେଶ୍ଚନ୍ ଆସୁଛି ସମସ୍ତଙ୍କ ମନକୁ, ଖାଲି ଖାଲିରେ ମାନେ ଏଠି ସବୁକିଛି ରେଟ୍ ବଢ଼େଇକି ତାଙ୍କୁ ହିଁ ପୋଷିବାରେ ଲାଗିଛନ୍ତି, କ'ଣ ପାଇଁ ଏସବୁ କ'ଣ ପାଇଁ ହେଉଛି, କାହିଁକି ତାଙ୍କୁ ଜଲ୍ଦି ଡିସିସନ୍ ନିଆଯାଉନି, କାହିଁକି ତାଙ୍କୁ 1 ଫେବୃଆରୀ ଫାଶୀ ଦିଆହେଲାନି, ପୁଣି କାହିଁକି ଲେଟ୍ ହେଲା। ନିଶ୍ଚିତ ଭାବରେ ଏଠି ଆମେ କହିପାରିବା ଯେ ସରକାର ଭୁଲ ରହୁଛି, ନୀତି ନିୟମ ସବୁ କିଛି ଗଡ଼ବଡ଼ ରଖୁଛନ୍ତି, ଜାଣିଶୁଣି କାକୁ ଗଡ଼େଇ ଯାଉଛନ୍ତି, କାହିଁକି ଦୋଷୀମାନେ କଥା ମାନୁନାହାନ୍ତି, ସୁପ୍ରିମକୋର୍ଟ କି ହାଇକୋର୍ଟ କଥା ମାନୁନାହାନ୍ତି, ଆଉ ମାତ୍ର 2 ଦିନ ରହିଛି, ଯାହା ବି ହେଲେ 2ଟା ଇଏ ମଧ୍ୟରୁ ମାନେ 2ଟା ତାର ପାଖରେ ଯେଉଁ ଲାଇଫ୍ ଲାଇନ୍ ଅଛି, 2ଟା ଲାଇଫ୍ ଲାଇନ୍ ମଧ୍ୟରୁ ସେ ଗୋଟେ ତ ଆଟ୍ଲିଷ୍ଟ ୟୁଜ୍ କରିବା କଥା, କିନ୍ତୁ କାହିଁକି ଏମିତି ଯେମିତି ମଗଜ ଟାଇପ୍ରେ ବସିଯାଇଛି, କ'ଣ କରିବା ଆଉ କିଛି ଜଣାପଡ଼ିନି। କିନ୍ତୁ ଯଦି ବି କୌଣସି ନ୍ୟୁଜ୍ ଆସେ ପବନ ଉପରେ, ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି କରେଣ୍ଟ ନ୍ୟୁଜ୍, ତା ସହିତ ଏମିତି ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।